ବା ଆମ କୁଚୁର ଯେ ବଦମାସି, ୱା ବା କି ଦୌଡ଼ୁଛି ରେ ବାବା। ତା ବହୁତ ଖୁସି, ଆଜି ମେଳା ଯିବ, ସେଥିପାଇଁ ଦୌଡ଼ୁଛି ପୁରା। ଦୁର୍ଗା ପୂଜା ମେଳା ନା ବାବୁ? ସାଙ୍ଗମାନେ, ଫାଇନାଲି ମାଛ ବାଛିକି ଆଣିକି ଦେଇଯାଇଛନ୍ତି ମୋତେ। ଦେଖୁଛନ୍ତି, ମୋ ହାତରେ ଅଛି ମାଛ। ୟାକୁ କ'ଣ କରାହବ ଭାବୁଛି, ଚିନ୍ତା କରୁଛି ମୁଁ। ମୁଁ ଭାବିଲି ଏଥର ଗୋଟେ ନୂଆ ଡିଜାଇନ୍ ଗୋଟେ କରିବା, କଖାରୁ ପତ୍ରରେ ଗୋଟେ କିଛି ବନେଇବା। ତାପରେ ଗେଲି ମୋତେ କହିଲା, ତୁମେ ଟିକେ ଗାଉଁଲି ଷ୍ଟାଇଲ୍ରେ ଟିକେ ତେଲ ଟିକେ ଢାଳିକି ଟିକେ ଦେଖେଇଲେ। କହିଲେ, ହଁ, କାହିଁ ହେବ ନାହିଁ, ମୁଁ ଢାଳିକି ଦେଖେଇଦେବି। କହିଲା, ଫଣ୍ଟେ ବି ଯେମିତି ନ ପଡ଼େ। କହିଲେ, ହଉ, ଠିକ୍ ଅଛି, ଫଣ୍ଟେ ବି ପଡ଼ିବ ନାହିଁ। କହିଲେ, ଚୁଙ୍ଗି ଦରକାର? ନା, ଚୁଙ୍ଗି ଫୁଙ୍ଗି କିଛି ଦରକାର ନାହିଁ, ମୋର ଟ୍ୟାଲେଣ୍ଟ ଅଛି, ମୁଁ ଢାଳିକି ଦେଖେଇବି। ଏଇ କଥା କହିଲି। ତାପରେ ମୁଁ ଢାଳିବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଦେଖୁଥିବେ, ଢାଳୁଛି, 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 ଚାଲିଛି ଢାଳି। ନୋ ଟେନସନ୍। ସେ ବହୁତ ଟେନସନ୍ ଅଛି, କାଡ଼େ ପକେଇଦେବି, କିନ୍ତୁ ମୁଁ ପକେଇ ନାହିଁ, ଫଟେ ବି ପକେଇନି। ଲାଷ୍ଟରେ ପୁରା ଢାଳିକି କମ୍ପ୍ଲିଟ୍ କରିଦେଲେଣି ପୁରା, ଦେଖୁଥିବେ। ଗେଲି ତାପରେ ଚୁପ୍, ସାଇଲେଣ୍ଟ। ତାପରେ ବାପା କହିଲି, ବାପା, ଦୁଇଟା କଖାରୁ ପତ୍ର ଆଣିଦିଅ ତ, ମୁଁ ତ ଚିହ୍ନି ନାହିଁ କଖାରୁ ପତ୍ର କେମିତିକା। ତାପରେ ବାପା ମୋତେ କଖାରୁ ପତ୍ର ଦୁଇଟା ତୋଳି ଆଣିକି ଦେଲେ। ତାପରେ ସାଙ୍ଗମାନେ, ମୁଁ କଖାରୁ ପତ୍ର ନେଇନେଲି। କଖାରୁ ପତ୍ର ପରେ ଦେଖା ଦେଖୁଛନ୍ତି, ମାଛ ଏସବୁ କାଟା ହେଇଛି, ପିଆଜ, ଲଙ୍କା, ହଳଦୀ, ତାପରେ କହୁଛି ଲୁଣ, ସବୁ ମିକ୍ସ ହେଇକି ପଡ଼ିଛି। ଏବେ ପତ୍ରରେ ଢାଳିଦେବା ମାଛଟାକୁ, ଚୁନା ମାଛଟାକୁ ଆରାମସେ କାଢ଼ିଦେବା। କାଢ଼ିଦେଲା ପରେ ସବୁ ଗୁଡ଼ାକ କାଢ଼ିଦେବା, ଆରାମସେ ପୋଛି ପୁଛାକି ସବୁ ଦେଇଦେବା। ତାପରେ ସାଙ୍ଗମାନେ, ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଯେତିକି ଦରକାର ପରିମାଣରେ ସେତିକି ଦେବା। ଦେଇଦେଲା ପରେ ତାକୁ ଟିକେ ଗୋଳେଇ ଦିଆହେବ। ସେ କଟା ସବୁ କୁଚୁ କୁଚୁ କରି କଟା ହେଇଥିଲା ଯେତିକି, ଗୁଣ୍ଡ ପିଆଜ ସବୁ ଦେଇ ଦିଆହେବ। ଦେଇଦେଲା ପରେ ଦେବା ଟିକେ, ତାପରେ ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇଦେଲା ପରେ ଦେବା ଟିକେ, ଛାଣା ଗୁଳାଣିଆ ହେଇଗଲା। ସାଙ୍ଗମାନେ, ଗୋଟେ ଗୋଟେ ପତ୍ର କରିବା ବାସ୍। ଚାରିଟା ହେଇଛି। ଦେଖୁଛ ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇଯାଇଛି କଖାରୁ ପତ୍ର ସାଥିରେ ଚୁନା ମାଛର ବଡ଼ା କିମ୍ବା ପତ୍ର ପୋଡ଼ା, ଯାହା ବି କହିପାର। ଫାଇନାଲି ଲୁକ୍ଟା ବହୁତ ମସ୍ତ ହେଇଛି, ଟେଷ୍ଟ ବି ଭଲ ଲାଗିବ ଆଶା କରୁଛି।